ରେଳପଥ ଭୂତଳ ରାସ୍ତାରେ ପାଣି, ପାଞ୍ଚ ଘଣ୍ଟା ରାସ୍ତା ଜାମ୍। ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିରିଆ ଅଞ୍ଚଳରେ ଥିବା ରେଳପଥ ଭୂତଳ ରାସ୍ତାରେ ମଙ୍ଗଳବାର ମଧ୍ୟାହ୍ନରେ ବର୍ଷା ଜଳ ଜମି ରହି ଯାତାୟାତ ପାଞ୍ଚ ଘଣ୍ଟା ଠପ୍ ହୋଇଯାଇଥିଲା। ପୂର୍ବତଟ ରେଳପଥ ଅଧୀନରେ ଥିବା ଏହି ଭୂତଳ ରାସ୍ତା ଇଂରେଜ ଶାସନ ସମୟରେ ନିର୍ମିତ ହୋଇଥିଲା। ଏଥିରେ ଜଟଣୀ ପୌର ପରିଷଦ ଓ ପଞ୍ଚାୟତ ଅଧୀନର କେତେକ ଅଞ୍ଚଳରେ ବ୍ୟବହୃତ ଦୂଷିତ ଜଳ ଏବଂ ପ୍ରତ୍ୟେକ ୱାର୍ଡ଼ର ଡ୍ରେନ୍ ପାଣି ଏହି ଭୂତଳ ରାସ୍ତାରେ ଥିବା ହେନ୍ରେ ନିଷ୍କାସିତ ହୋଇଥାଏ। କାଳକ୍ରମେ ଏହି ଡ୍ରେନ୍ଟି ପୋତି ହୋଇଯିବା ପରେ ସାଧାରଣ ବର୍ଷାରେ ଏଠାରେ ପାଣି ଜମି ରହିଥାଏ। ଲଗାଣ ବର୍ଷରେ 20 ଫୁଟ ପାଣି ଏଥିରେ ଜମି ରହି ଖୋର୍ଦ୍ଧା ପିପିଲି ସଂଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ତେବେ ଏନେଇ ଦୀର୍ଘ 50 ବର୍ଷରୁ ଜଟଣୀବାସୀ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ। ଏହି ଭୂତଳ ରାସ୍ତାରେ ରାଜ୍ୟ ସରକାରଙ୍କ ଅନୁଦାନରେ ପୁଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣରେ ଅନିୟମିତତାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବାଦବିବାଦ ଲାଗି ରହି ଶେଷରେ କାର୍ଯ୍ୟ ବନ୍ଦ ଏବଂ 2-2 ଠିକାଦାର ପରିବର୍ତ୍ତନ ମଧ୍ୟ ହୋଇଛନ୍ତି। ଶେଷରେ ଉକ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଫଳରେ ଲୋକେ ଏହି ଭୂତଳ ରାସ୍ତା ସମସ୍ୟାରୁ ମୁକୁଳି ପାରିନାହାନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।